ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇସାରିଛି, ତେବେ ଏହା ଆହୁରି ତୀବ୍ର ହୋଇ 26 ତାରିଖରେ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଅତି ଭୟଙ୍କର ରୂପ ନେଇ ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। କାଲି ସୁଦ୍ଧା ବାତ୍ୟାର ରୂପ ନେବା ସହ 25 ତାରିଖରୁ ପବନର ବେଗ ବଢ଼ିବ, ତେବେ ଏହା ଉପକୂଳ ଅତିକ୍ରମ କରିବା ସହ 155ରୁ 165 ପବନର ବେଗ ରହିବ ଏବଂ ସର୍ବାଧିକ 185 ବେଗରେ ପବନ ବହିବାର ପାଣିପାଗ ବିଭାଗ ସୂଚନା ଦେଇଛି। ବିଶେଷ କରି ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବେଶୀ ପ୍ରଭାବିତ ହେବ। ଯାଜପୁର, କଟକ, ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ରହିବ, ଏନେଇ ସୂଚନା ଦେଇଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ଏହାସହ ସେ ଏହା ମଧ୍ୟ କହିଛନ୍ତି ଯେ 26 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ବାତ୍ୟାର ପ୍ରକୋପ ଅଧିକ ରହିବ। 24 ତାରିଖ ସନ୍ଧ୍ୟାରୁ ପବନର ବେଗ 50ରୁ 60 କିଲୋମିଟର ରହିବ। ପବନରେ ମଧ୍ୟ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ସହ ଅନେକ କ୍ଷତି ଘଟାଇବା ଆଶଙ୍କା ସେ କହିଛନ୍ତି। ତେଣୁ ବଙ୍ଗୋପସାଗରରେ ଯେଉଁ ୱେଲମାର୍କର ଲୁ ପ୍ରେସରରେ ପରିଣତ ହୋଇଛି ଲଘୁଚାପ, ତେଣୁ ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇଯାଉଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 24 ତାରିଖ ମାନେ ବାତ୍ୟାର ରୂପ ନେବା ପରେ ଗ୍ୟାସ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ତୀବ୍ର ସାମୁଦ୍ରିକ ଝଡ଼ରେ ରୂପ ନେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଶେଷଜ୍ଞ କହିଛନ୍ତି। ନିଶ୍ଚିତ ଭାବରେ ମାନେ ବହୁତ ବିଦ୍ୟୁତ ଖୁଣ୍ଟ ଗଡ଼ିବା ସହିତ ତା ସହିତ ଅଲଗା ମଧ୍ୟ ବହୁତ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଯେତେବେଳେ ବି ବାତ୍ୟା ଆପଣ ଦେଖୁଛନ୍ତି ପବନ ବହିବା ଷ୍ଟାର୍ଟ କରୁଛି, ସେତେବେଳେ ମାନେ ଆପଣ ଗୋଟେ ସୁରକ୍ଷିତ ଜାଗାରେ ହିଁ ରୁହନ୍ତୁ। ନିଶ୍ଚିତ ଭାବରେ କୌଣସି ଜାଗାରେ ଯେମିତି ଗଛ ପତ୍ର କିଛି ବି ନଥିବ, ତ କାରଣ ବହୁତ ଗଛ ପତ୍ର ଗଡ଼ିବାର ସମ୍ଭାବନା ମଧ୍ୟ ରହିଛି। କାରଣ ଯଦି ତୀବ୍ରତର 185 କିଲୋମିଟର ବେଗରେ ପବନ ବହିବ, ନିଶ୍ଚିତ ଭାବରେ ବହୁତ କ୍ଷୟକ୍ଷତିର ସମ୍ଭାବନା କରାଯାଉଛି। ତେଣୁ ନ ଡରିକି ବର୍ତ୍ତମାନ ଆପଣମାନେ ସାହସର ସହିତ ସୁରକ୍ଷିତ ଜାଗାରେ ଫାଷ୍ଟ ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ, ତା ସହିତ ବାତ୍ୟାକୁ ମୁକାବିଲା କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ବାତ୍ୟା ବିଷୟରେ ଅପଡ଼େଟ୍ ଠିକ୍ଠାକ୍ ଲାଗିଥିବ। ଏହାପରେ ମଧ୍ୟ ଆହୁରି ଅପଡ଼େଟ୍ ପାଇବା ପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।